ନମସ୍କାର ମୋର ପ୍ରିୟ ପୂଜ୍ୟ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ମଣ୍ଡଳୀ। ମୁଁ ଲେଖିକା ଶ୍ରୀମତୀ ସୁଚରିତା ବେହେରା ବାଲେଶ୍ୱରରୁ ଆମର ଶ୍ରୀକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ରଜ ପର୍ବ ଉପଲକ୍ଷେ ପ୍ରୀତିଭରା ଶୁଭେଚ୍ଛା ଜଣାଉଛି। ଆମର ସ୍ୱରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ଏହି ରଜ ପର୍ବରେ ପ୍ରତ୍ୟେକ କୁମାରୀ କନ୍ୟା ଏବଂ ବୋହୂମାନେ ସଜବାଜ ହୋଇ ନୂଆ ବସ୍ତ୍ର ଧାରଣ କରି ପାଦରେ ଅଳତା, ମଥାରେ କୁକୁମ ଲଗେଇ ସଙ୍ଗାତ ମିତଣୀଙ୍କ ସହ ଦୋଳି ଖେଳନ୍ତି। ରଜ ପର୍ବର 3 ଦିନରେ ମାତା ଧରିତ୍ରୀ ରଜବତୀ ହୁଅନ୍ତି। ତେଣୁ ଏହି 3 ଦିନମାନଙ୍କରେ ଧରିତ୍ରୀ ରାଣୀଙ୍କୁ ପିଠାପଣା, ମିଠା, ଫଳ ଆଦି ଦେଇ ଭୋଗ କରାଯାଏ। ମିତଣୀ ସଙ୍ଗାତ ବନ୍ଧୁ ବାନ୍ଧବ ସମସ୍ତେ ଏକାଠି ହୋଇ ଧରିତ୍ରୀ ମାତାକୁ ପୂଜା କରନ୍ତି ଏବଂ ଏହି ରଜ ମହୋତ୍ସବକୁ ବହୁ ଆଡ଼ମ୍ବରର ସହିତ ପାଳନ କରନ୍ତି। ଏହି ପରିପ୍ରେକ୍ଷୀରେ ମୋର ସ୍ୱରଚିତ କବିତା ରଜ ପର୍ବ। ଓଡ଼ିଆ ପରବ ରଜ ମହୋତ୍ସବ, କନ୍ୟାମାନଙ୍କର ସଜ, ପାନଖିଆ ଆଉ ଲଡ଼ୁ ପଟା ସହ ଅଟେ ତାଙ୍କର ମଉଜ। ଧନୀଠୁ ଗରିବ ସଭିଏଁ ପାଳନ୍ତି ଉଲ୍ଲାସର ଏହି ପର୍ବ, 3 ଦିନ ଧରି ରଜ ମହୋତ୍ସବ ଆଡ଼ମ୍ବରରେ ପାଳିତ। ପିଠାପଣା ଆଉ ମିଠା ରସଗୋଲା ଭୋଜି ଭାତ ଆଜି ହୁଏ, ସରସ ସୁନ୍ଦର ମଧୁମୟ ଭରା ସମାଜରେ ବାସ୍ନା ଭରେ। 12 ମାସରେ 13 ପର୍ବରୁ ରଜ ପର୍ବ ସର୍ବୋତ୍ତମ, ଧରଣୀ ମାତାର ଆବାହନ କରି ଆରାଧନାରେ ଯେ ରତ। ଧର୍ମ ଓ ପୁଣ୍ୟର ମନୋଭାବ ରଖି ଧରଣୀ ମାତା ପୂଜିତ, ଦୋଳି ଖେଳନ୍ତି ଯେ ସଭିଏଁ ନାରୀ ରଜ ପର୍ବରେ ନାମିତ। ସ୍ନେହ ଶ୍ରଦ୍ଧା ପ୍ରୀତି ପ୍ରତୀକ ଭାବରେ ରଜର ମହୋତ୍ସବ, ପାର୍ବଣ ମଧ୍ୟରେ ସୌରଭ ସଞ୍ଚାରେ ରଜ ପର୍ବ ଆମର ଗର୍ବ। ପାର୍ବଣ ମଧ୍ୟରେ ସୌରଭ ସଞ୍ଚାରେ ରଜ ପର୍ବ ଆମର ଗର୍ବ।